ହାଏ ଫ୍ରେଣ୍ଡ, ଆଜି ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଭାନଗଡ଼ ଭୂତ ମହଲର ରହସ୍ୟ। ଏଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାନଗଡ଼ ହେଉଛି ଗୋଟିଏ ଚର୍ଚ୍ଚିତ ସ୍ଥାନ। ଏହି ଭାନଗଡ଼ ରାଜସ୍ଥାନ ଉତ୍ତର ପୂର୍ବ ଆରାବଳୀ ପର୍ବତର ମଧ୍ୟରେ ଏକ ରହସ୍ୟମୟ ସ୍ଥାନ ଭାବରେ ପରିଚିତ। ଏହି ମହଲର ସମ୍ବନ୍ଧ ବିଷୟରେ ଅନେକ କାହାଣୀମାନ ରହିଛି। ସ୍ଥାନୀୟ ଲୋକମାନଙ୍କ ଧାରଣା ଏହି ମହଲ ଅଭିଶପ୍ତ ଅଟେ। ଏହି ମହଲ ଭିତରେ ଅନେକ କଳାକୃତିମାନ ରହିଛି। ଏହା ସହିତ ଏହି ମହଲର ପାଖରେ ଏକ ବହୁ ପୁରାତନ ଶିବ ମନ୍ଦିର ରହିଛି। ଏହି ମହଲରେ ଚାରୋଟି ଦ୍ୱାର ରହିଛି ଏବଂ ଗୋଟିଏ ମୁଖ୍ୟ ଦ୍ୱାର ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ମହଲରେ କଳା ଯାଦୁ ସିନ୍ଧିଆର ଅଭିଶାପ ପଡ଼ିଛି। ଦେଖିବାକୁ ଏହି ମହଲ ଯେପରି ସୁନ୍ଦର, ସେପରି ଭାବରେ ଭୟଙ୍କର ଅଟେ। ଏହି ମହଲର କିମ୍ବଦନ୍ତୀ ଅନୁସାରେ ଏହି ମହଲର ଅନେକ କାହାଣୀ ରହିଛି। ଭାନଗଡ଼ ରାଜକୁମାରୀ ପଦ୍ମାବତୀ ଅତ୍ୟନ୍ତ ସୁନ୍ଦର ଥିଲେ ଏବଂ ବୁଦ୍ଧିମତୀ ମଧ୍ୟ ଥିଲେ। ତାଙ୍କ ସୁନ୍ଦରତା ଯୋଗୁଁ ତାଙ୍କୁ ଅନେକ ରାଜ୍ୟର ରାଜାମାନେ ବିବାହ କରିବାକୁ ଚାହୁଁଥିଲେ। ସେ ସମୟରେ ସେ 18 ବର୍ଷ ବୟସର ହୋଇଥିଲେ ଏବଂ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ଏକ ଦିନର କଥା, ରାଜକୁମାରୀ ନିଜର ସାଙ୍ଗମାନଙ୍କ ସହିତ ଏକ ଅତର ଦୋକାନକୁ ଅତର କିଣିବାକୁ ଯାଇଥିଲେ। ସେହି ସମୟରେ ସିନ୍ଧିଆ ନାମକ ବ୍ୟକ୍ତି ତାଙ୍କୁ ଚାହୁଁଥିଲେ। ସେ ସେହି ରାଜ୍ୟର ଗୁଣିଆ ଥିଲେ ଏବଂ ସେ କଳା ଯାଦୁରେ ପ୍ରବୀଣ ଥିଲେ। ସେ ତାଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ରାଜକୁମାରୀଙ୍କୁ ପାଇବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ। ଗୋଟିଏ ଦିନ ସେ ରାଜକୁମାରୀକୁ ନିଜର ବଶରେ କରିବା ପାଇଁ ଅତରରେ କିଛି ଯାଦୁ କଳାର ମିଶ୍ରଣ କରିଥିଲେ ଏବଂ ସେ ଅତରକୁ ତାଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏହି ଷଡ଼ଯନ୍ତ୍ର ବିଷୟରେ ସେ ଜାଣିପାରି ସେହି ଅତରର ଶିଶିକୁ ଏକ ପଥରରେ ପିଟି ଭାଙ୍ଗି ଦେଇଥିଲେ ଏବଂ ସେହି ପଥରରେ ସେହି ଅତର ଗୁଡ଼ିକ ପଡ଼ିଯାଇଥିଲା ଏବଂ ସେହି ପଥର ଗୁଡ଼ିକ ତନ୍ତ୍ର ବଳରେ ଟାଣି ହୋଇ ତାନ୍ତ୍ରିକ ପାଖକୁ ଚାଲିଗଲା ଏବଂ ତାନ୍ତ୍ରିକ ଦେହରେ ମଡ଼େଇ ହୋଇଗଲା ଏବଂ ତାନ୍ତ୍ରିକଟି ମୃତ୍ୟୁବରଣ କରିଗଲା। ସେହି ମୃତ୍ୟୁ ସମୟରେ ସେ ଅଭିଶାପ ଦେଇଥିଲା, ଏହି ମହଲରେ ଯେଉଁମାନେ ରହିବେ ସମସ୍ତଙ୍କର ମୃତ୍ୟୁ ହେବ। ଏହି ଅଭିଶାପ ସତରେ ପରିଣତ ହେଲା ଏବଂ ଯେଉଁମାନେ ଏହି ମହଲକୁ ବୁଲିବା ପାଇଁ ଆସନ୍ତି, ସେହିମାନଙ୍କର ମୃତ୍ୟୁ ହୋଇଯାଏ। ଲୋକମାନଙ୍କ କହିବା କଥା, ଯେଉଁମାନେ ଏହି ସ୍ଥାନରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଆତ୍ମା ଏହି ସ୍ଥାନରେ ଘୂରି ବୁଲୁଛି। ତେଣୁ କେତେକ ଲୋକ ଡରିକି ଏହି ମହଲକୁ ଯାଆନ୍ତିନି ଏବଂ ଭାରତ ସରକାର ଏହି ମହଲରେ ସତରେ ଭୂତ ଅଛନ୍ତି କି ନାହିଁ ଜାଣିବା ପାଇଁ ସୈନ୍ୟମାନଙ୍କୁ ପ୍ରେରଣା କରିଛନ୍ତି ଏବଂ ସୈନ୍ୟମାନେ ମଧ୍ୟ କହିଛନ୍ତି, ସେହି ମହଲରେ କିଛି ରହିଛି। ତେଣୁ ସେହି ମହଲକୁ ରାତି ସମୟରେ କେହି ମଧ୍ୟ ଯାଆନ୍ତି ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।